ନିର୍ବୋଧ ମାନଙ୍କ ଡିକ୍ସନାରୀ ମିଳିଥାଏ। ନାଇଁ ମାମୁଁ। ହୁଏତ ଆମ୍ଭମାନଙ୍କ ଚେଷ୍ଟାରେ କେଉଁଠି ଅବହେଳା ରହିଯାଇଛି, ଯେଉଁଥିପାଇଁ କି ଆମେ ଖୋଜୁଥିବା ମଣିଷଟାକୁ ପାଇପାରୁନୁ। ଆଜ୍ଞା, ମୁଁ ବୁଝିପାରୁନି, ଆପଣଙ୍କୁ ଏ ଅଦ୍ଭୁତ ଆଇଡିଆଟା ଦେଲା କିଏ? ୟାର କାରଣଟା କ'ଣ? ନାରଦ କୁହା। ଆଜ୍ଞା। ପ୍ରତ୍ୟେକ ମଣିଷ ପୁଅଟିଏ କାମନା କରେ କାହିଁକି? ଆଜ୍ଞା, ଇଏ ବୁଢା ହେଲେ ପାଳିବ ପୋଷିବ, ଏଇଥିପାଇଁ, ଆଉ କ'ଣ? କେବଳ ସେଇଥିପାଇଁ ନୁହେଁ। ପ୍ରତ୍ୟେକ ସାଧାରଣ ମଣିଷର ଦୃଢ଼ ଧାରଣା, ତା ପାଖରେ ନିଜର ପୁଅଟିଏ ଥିଲେ ସେ ମଲା ବେଳେ ତା ମୁହଁରେ ଟୋପାଏ ପାଣି ଦବ ଆଉ ତା ଶବକୁ କାନ୍ଧରେ କାନ୍ଧେଇ ଶ୍ମଶାନକୁ ନେଇଯିବ। ହଁ, ଏଇ କଥା ତ ସମସ୍ତେ କୁହନ୍ତି। ଆଉ ସେଇଥିପାଇଁ ମୋ ନିଜର ପୁଅଟିଏ ନାହିଁ ବୋଲି ଏ ହତଭାଗା ଭଣଜାକୁ ପୁଅ କରି ମୋ ପାଖରେ ମୁଁ କ'ଣ କଲି ଆଜ୍ଞା? ଆପଣ ଅସଲ କଥାଟା କ'ଣ ପଡିଥିଲା, ଆପଣ ସେପଟୁ ନ ଯାଇ ଏପଟେ ବସିଲେଣି। ମୁଁ ଏଇ କଥାଟା କିଛି କିନ୍ତୁ ନାରଦ କୁହା, ଆମେରିକାରେ ରହୁଥିବା ଏ ଡକ୍ଟର ବଶିଷ୍ଠ ଚତୁର୍ବେଦୀ କ'ଣ ମଲାବେଳେ ତା ବାପାଙ୍କ ମୁହଁରେ ନିର୍ମାଲ୍ୟ ପାଣି କେବେ ଦେଇପାରିଛି ନା ମୋ ବାପାଙ୍କ ଶବକୁ ମୁଁ କାନ୍ଧରେ କାନ୍ଧି ଶ୍ମଶାନକୁ ନେଇପାରିଛି? ମୋ ବାପା ମତେ ଯୋଗ୍ୟ କରିବା ପାଇଁ ଜୀବନ ବ୍ୟାପୀ ସାଧନା କରିଛନ୍ତି। ଆଉ ସେଇଥିପାଇଁ ମୁଁ ଆମେରିକାକୁ ରିସର୍ଚ୍ଚ କରିବାକୁ ଗଲାବେଳେ ଏ ହତଭାଗା ଭଣଜାକୁ କହିଯାଇଥିଲି, ମୋ ବାପାଙ୍କ ଦେହ ସାମାନ୍ୟ ଅସୁସ୍ଥ ହେଲେ ତୁ ମତେ ସଙ୍ଗେ ସଙ୍ଗେ ଖବର ଦେ। ଆଉ ମୁଁ ଯେମିତି ବି ହଉ ମୁଁ ଆମେରିକାକୁ ଫେରି ମୋ ବାପାଙ୍କ ଶେଷ ସମୟରେ ତାଙ୍କ ପାଖରେ ଉପସ୍ଥିତ ରହି ତାଙ୍କ ଶବକୁ କାନ୍ଧେଇ ମୁଁ ନିଜେ ମଶାଣିକି ନେଇଯିବି। ହେଲେ କିଛି ହେଇପାରିଲାନି। କେବଳ ଏଇ କୁଳାଙ୍ଗାରଟା ପାଇଁ ମୋ ବାପାଙ୍କ ଶେଷ ସମୟରେ ତାଙ୍କ ପାଖରେ ଉପସ୍ଥିତ ବି ରହିପାରିନି। ମାମୁଁ, ମୋର ଦୋଷ? ଆପଣଙ୍କ ବାପା ସିନା ଅସୁସ୍ଥ ହେଇଥିଲେ ମୁଁ ଆପଣଙ୍କୁ ଖବର ଦେଇଥାନ୍ତି। ଆଉ ଷ୍ଟ୍ରୋକ୍ କଲା, ସେଇଟା ବି ଫାଷ୍ଟ ଆଉ ଗ୍ରାଣ୍ଡ। ମୁଁ ଆପଣଙ୍କୁ ଖବର କେମିତି ଦେଇଥାନ୍ତି? ନା, ମୁଁ ତୋ କଥାକୁ ମାନିଲି, ହେଲେ ମୋ ବାପା ତମେ ବାହାରିକି ଆସୁନ, ଏପଟେ ଯେ ଯିବ। କାନ୍ଧ ବି ଦେଇପାରିନି। ମୁଁ ଚାହୁଁଥିଲି ଆପଣ ଆସିବା ଯାଏ ଶବ ରହିବ। ହେଲେ ଆପଣଙ୍କର ଏ ବୀର ନୀଳକଣ୍ଠପୁର ଗାଁ ଶାସନୀ ବ୍ରାହ୍ମଣ ଗାଁ। ଶାସନୀ ବ୍ରାହ୍ମଣ ମାନେ ଜିଦ୍ କଲେ ଶବ ବାସିମଡ଼ା ହେଇଯିବ। ମୁଁ ଆଉ କ'ଣ କରିପାରିଥାନ୍ତି? ମୁଁ ଶୁଣିଛି, ମୋ ଗାଁକୁ ଫେରିବା ପରେ ସବୁ ଶୁଣିଛି। ସେଥିପାଇଁ ମୁଁ ତୋର ଦୋଷ କହୁନି। ମୁଁ ଚାହୁଁଛି ମୋ ବାପାଙ୍କ କର୍ମରେ ଯାହା ସବୁ ବାକି ରହିଯାଇଛି, ତାହା ମୁଁ ଏବେ ପୂରଣ କରିବି। ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି ମୋ ବାପାଙ୍କ ଆତ୍ମାର ଶାନ୍ତି ପାଇଁ ମୁଁ ମୃତ ଶଯ୍ୟା ଦାନ କରିବି। ଆଜ୍ଞା ଆଜ୍ଞା, ଇଏ ମୃତ ଶଯ୍ୟାଟି କ'ଣ ଆଜ୍ଞା? ଯେଉଁଦିନ ମୋ ବାପାଙ୍କର ରସାୟନ କର୍ମ ହବ, ସେଇଦିନ ମୋ ବାପାଙ୍କର ଶବ ଶୋଭାଯାତ୍ରା ମୋ ଘରୁ ଆଉ ଥରେ ବାହାରିବ। ଆଉ ଥରେ ମୋ ଘରେ କୋକେଇ ବନ୍ଧାଯିବ। ଆଉ ସେଇ କୋକେଇରେ ମୋ ମୃତ ବାପାଙ୍କ ଶବ ଭୂମିକାରେ ଅଭିନୟ କରୁଥିବା ଲୋକଟା ଶୋଇ ରହିବ। ଆଉ ମୁଁ ମୋର ଜ୍ଞାତି କୁଟୁମ୍ବ, ବନ୍ଧୁବାନ୍ଧବ ମାନଙ୍କ ସହିତ ମିଶି ସେ କୋକେଇକି ଧରି ଶ୍ମଶାନକୁ ଯିବି। ବାସ୍, କୋକେଇଟି ଶ୍ମଶାନରେ ପହଞ୍ଚି ସାରିବା ପରେ ସେ ଲୋକର